ବର୍ଷଣରେ ବର୍ଷଙ୍କୁ କଳା ଜବାବ ଦେଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ବିଜେପି ଦଳର ଷ୍ଟାର କ୍ୟାମ୍ପେନର ଭାବରେ ଏ ବର୍ଷ ଯୋଗ ଦେଇଛନ୍ତି ବିଜେପିରେ ଅନୁଭବ ମହାନ୍ତି। ଗତଥର ସେ ବିଜେପି ଦଳ ତରଫରୁ ଇଲେକ୍ସନ୍ ଲଢ଼ିଥିଲେ ଆଉ ବୈଜୟନ୍ତ ପଣ୍ଡାଙ୍କୁ ହରାଇଥିଲେ। ତ ଏ ବର୍ଷ ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଦେଖିବାକୁ ମିଳିଛି। ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି ଗତ ଦିନମାନଙ୍କରେ ବିବାହ କରିଥିଲେ ଆଉ ତାଙ୍କର ଏବେ ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ହେଲା ପରେ ବର୍ଷା ପ୍ରିୟଦର୍ଶିନୀ BJD ଦଳରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରି, ଶଙ୍ଖଚିହ୍ନକୁ ସପୋର୍ଟ କରି ବଡ଼ଚଣାରୁ ଛିଡ଼ା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ବଡ଼ଚଣାରେ ନିଜର ଶକ୍ତି ଦେଖାଇଛନ୍ତି ବର୍ଷା, ଆଉ ତାଙ୍କ ବିରୁଦ୍ଧରେ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିଛି। ଅନୁଭବ ମହାନ୍ତି ବି ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି, ସେ ବର୍ଷାଙ୍କୁ କଡ଼ା ଟକ୍କର ଦେଇଥିବାର ନଜର ଆସିଛନ୍ତି। ତାହେଲେ ସାରା ଓଡ଼ିଶା ପାଇଁ ଷ୍ଟାର କ୍ୟାମ୍ପେନ୍ ଭାବରେ ଅନୁଭବ ମହାନ୍ତି BJP ଦଳରୁ ସାମିଲ ହୋଇଛନ୍ତି। ଆଉ BJP ଦଳରେ ସାମିଲ ହେଲା ପରେ ସାରା ଓଡ଼ିଶାରେ ବୁଲି ବୁଲି ଏବେ ଲୋକପ୍ରିୟତା ହାସଲ କରିଛନ୍ତି ଅନୁଭବ ମହାନ୍ତି, ଆଉ ଲୋକମାନଙ୍କୁ ଭୋଟ୍ ମାଗୁଥିବାର ନଜର ଆସିଛନ୍ତି ଅନୁଭବ। ତାହେଲେ BJP ଦଳକୁ ଜିତେଇବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଦେଖିବାକୁ ମିଳିଛି ଅନୁଭବଙ୍କୁ, ବର୍ଷାଙ୍କୁ କଡ଼ା ଟକ୍କର ଓ କଡ଼ା ଜବାବ ଦେଇଥିବାର ଦେଖା ଦେଇଛନ୍ତି ଅନୁଭବ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ହଲିଉଡ୍ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଅଭିନେତା ଅନୁଭବ 2003 ହଲିଉଡ୍ ଇଣ୍ଡଷ୍ଟ୍ରିରେ ସେ ଓଡ଼ିଆ ସିନେମାରେ ଅଭିନୟ କରି ଆସୁଛନ୍ତି। ହେଲେ ଏହା ପୂର୍ବରୁ ସେ 90 ଦଶକରୁ ହଲିଉଡ୍ ଇଣ୍ଡଷ୍ଟ୍ରିରେ ଆଲବମ୍ କଳାକାର ଭାବରେ ଯୋଗ ଦେଇଛନ୍ତି। ବହୁତ ସାରା ଆଲବମ୍ରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ଅନୁଭବ ମହାନ୍ତି। ତା ଏବେ ଓଡ଼ିଆ ସିନେମାରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି ଅନୁଭବ। ଆଉ ଅନୁଭବ ମହାନ୍ତି ଏବେ BJP ଦଳ ତରଫରୁ ଇଲେକ୍ସନ୍ ଲଢ଼ୁଥିବାର ଦେଖାଦେଇଛନ୍ତି।